ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଖୁସିର ଦିନ ମୋ ପାଇଁ, ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ପାଇଁ ଏମିତି ଗୋଟେ ଦିନ ଆସିଥାଏ। ମୋର ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି ଆଉ ବହୁତ ଖୁସି ଲାଗୁଛି ମୋତେ, କାରଣ ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ପାଇଁ ଏଇଟା ହେଉଛି ପ୍ରଥମ ଆଚିଭମେଣ୍ଟ। 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍, 4000 ଘଣ୍ଟା ୱାଚ୍ ଟାଇମ୍ ମୋର ଏପର୍ଯ୍ୟନ୍ତ ପୂରଣ ହୋଇନି। ଆପଣଙ୍କର ଭଲ ପାଇବା ସପୋର୍ଟ ରହିଲେ ମୋ ନିହାତି ପୂରଣ ହୋଇଯିବ। ତେଣୁ ମୋର ମନ ଭିତରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମମାନଙ୍କୁ ସପୋର୍ଟ କରିଚାଲିଥାନ୍ତୁ, କାରଣ ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ବିଷୟ, ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି, ଯେଉଁଟା ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରାଇବ। ମୋର ପ୍ରଥମ ବ୍ଲଗ୍ 29 ଅକ୍ଟୋବର 2021 ପକାଇଥିଲି, ପୁରୀ ବ୍ଲଗ୍, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ଏବେ ଯାଇକି ଦେଖିନିଅନ୍ତୁ, ଲାଇକ୍ କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ଏନର୍ଜି ମିଳେ, ସପୋର୍ଟ ମିଳେ, ନୂଆ ଭିଡ଼ିଓ କରିବା ପାଇଁ ଏନର୍ଜି ମିଳେ। ତେଣୁ ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତେଣୁ ମୋତେ 3 ମାସରୁ 3.5 ମାସ ଲାଗିଲା 1000 ସବସ୍କ୍ରାଇବର କରିବା ପାଇଁ, ଆଉ ହେଇଗଲା ବି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି। ତେଣୁ ଏମିତିଆ ମୁଁ ଆମମାନଙ୍କୁ ଭଲ ପାଇବା ସପୋର୍ଟ ଦିଅନ୍ତୁ, ମୋତେ ଭଲ ପାଇବା ସପୋର୍ଟ ଦିଅନ୍ତୁ, ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ପ୍ରମିସ୍ କରୁଛି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ବିଷୟ ନିହାତି ତିଆରି କରିବି। ଯଦି ଆପଣମାନଙ୍କୁ କିଛି ବି ଅବଜେକ୍ସନ୍ ଥାଏ, କିଛି ବି ଗୋଟେ ତ୍ରୁଟି ଥାଏ, ଆଉ ସେଥିପାଇଁ କ୍ଷମା କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।